ଆନ୍ତର୍ଜାତୀୟ ମାତୃଭାଷା ଦିବସରେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ନିଜ ଭାଷାର ପ୍ରଚାର ପ୍ରସାର ପାଇଁ ନିଜ ମା ମାଟି ପରି ନିଜ ଭାଷାକୁ ମଧ୍ୟ ସମ୍ମାନ କରିବା ଉଚିତ। ଆଜିର ଏଇ ମାତୃଭାଷା ଦିବସରେ ମୋର ସ୍ୱରଚିତ ଏକ କବିତା। କେଡ଼େ ସୁନ୍ଦର ଓଡ଼ିଶା ମୋର, ମା କ୍ଷୀର ପରି ମିଠା ମୋ ଭାଷା। କେଡ଼େ ସୁନ୍ଦର ଓଡ଼ିଶା ମୋର, ମା କ୍ଷୀର ପରି ମିଠା ମୋ ଭାଷା। ଏହାର ପାଣି ମାଟି ପବନେ ଲେଖା ହୋଇଛି ମୋ ଜୀବନ ଚାଳିଶା। ମାତୃଭୂମି ଆଉ ମାତୃଭାଷା ପ୍ରତି ଯା ହୃଦେ ମମତା ନାହିଁ, ତାକୁ ଯଦି ଆମେ ଜ୍ଞାନୀରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ମାତୃଭାଷା ଆମ ପାଇଁ ଅମୂଲ୍ୟ ସମ୍ପଦ, ମାତୃଭାଷା ଆମ ପାଇଁ ଅମୂଲ୍ୟ ସମ୍ପଦ। ସଭିଏଁ ରଖିବା ଏହାର ମାନ, ବିଦେଶୀ ଭାଷାର ମାୟାରେ ନ ପଡ଼ି ଏହାର ମର୍ଯ୍ୟାଦାକୁ ରଖ ଅକ୍ଷୁଣ୍ଣ। ମାତୃଭାଷା ପ୍ରୀତି ପ୍ରତି ଜାତି ପାଇଁ ଅଟେ ସିନା ଗର୍ବ ଗୌରବ, ତଥାପି କାହିଁକି କେଜାଣି ଉଛୁଳି ପଡ଼ୁଛି ବିଦେଶୀ ଭାଷା ପ୍ରୀତିର ଭାବ। ମା ମାଟିର ସ୍ୱାଭିମାନ ପାଇଁ, ମା ମାଟିର ସ୍ୱାଭିମାନ ପାଇଁ ଶହୀଦ ହୋଇଥିଲେ ଆମରି ଲୋକ। ତାଙ୍କ ସ୍ମୃତିରେ ପ୍ରତିବରଷେ ପାଳିତ ହୁଏ ଆନ୍ତର୍ଜାତୀୟ ମାତୃଭାଷା ଦିବସ। ପ୍ରତି ଓଡ଼ିଆର ମନ ପ୍ରାଣରେ ରହିଛି ମାତୃଭାଷାର ପ୍ରୀତି। ମା ମାଟିର ଭାଷାରେ ସିନା ହୁଅଇ ଦେଶର ପ୍ରଗତି। କଥା ଭାଷା ଆଉ ଚାଲିଚଲଣି ସୁନ୍ଦର ଓଡ଼ିଆଙ୍କ ପଖାଳ କଂସା। ଏ ମାଟିରେ ଜନମ ମୋର, ସବୁଠୁ ସୁନ୍ଦର ମୋ ଓଡ଼ିଆ ଭାଷା, ସବୁଠୁ ସୁନ୍ଦର ମୋ ଓଡ଼ିଆ ଭାଷା। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା। କେଡ଼େ ସୁନ୍ଦର ରାଇଜ ମୋର, କେତେ ମିଠା ମୋ ଭାଷା। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ଓ ଓଡ଼ିଶା। ନଈ ବଜାଏ ସାହାନାଇ ଏଠି, ପବନ ବଜାଏ ଢୋଳ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଳ। ଏ ପାଣି ମୋ ପାଇଁ ପାଦୁକ ମୋର, ଏ ମାଟି ମୋ ଚନ୍ଦନ। ଏଇ ଚନ୍ଦନେ ଲେଖା ଅଛି ଜୀବନ ଚାଳିଶା। ଓଡ଼ିଶା